ତୁମେ ଜାଣିଛ କି ଏମିତି ଗୋଟେ ଜାଗା ଅଛି ଯୋଉଠି ପକ୍ଷୀମାନେ ନିଜେ ଆସି ମରିଯାଆନ୍ତି? ଏହା ସତରେ ଆତ୍ମହତ୍ୟା ନା ଲୁଚି ରହିଛି ଆ ପଛରେ କିଛି ଭୟଙ୍କର ସତ୍ୟ? ଏସବୁ ଜାଣିବା ପୂର୍ବରୁ ମୋ ନାଁ ବାମା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହି ଘଟଣା ହେଉଛି ଭାରତର ଆସାମରେ ଥିବା ଗୋଟେ ଛୋଟ ଗାଁ ଜଟିଂ। ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ଯାଏଁ ଏଠି ଅଜବ ଅଜବ ଘଟଣା ସବୁ ଘଟିଥାଏ। ପ୍ରାୟ ରାତି 7ଟାରୁ 10ଟା, ଘନ କୁହୁଡ଼ି, ଅନ୍ଧାର ଆକାଶ, ସୁନସାନ ରାସ୍ତା, ଜହ୍ନର ଆଲୋକ, ଦୂରରେ ଥିବା ଚଢ଼େଇ ଆଉ କୋକିଶିଆଳର ଶବ୍ଦ। ପକ୍ଷୀମାନେ ଜହ୍ନର ଆଲୋକର ଦିଗରେ ଆସି ଗୋଟାଏ ଜାଗାରେ ରୁଣ୍ଡ ହୋଇ ପଡ଼ିଯାଆନ୍ତି। ଆଉ ସମସ୍ତେ ଛଟପଟ ହେଇ ମରିଯାଆନ୍ତି। ଏସବୁ ଦେଖି ଲୋକମାନେ ଡରରେ କମ୍ପି ଉଠନ୍ତି। ଆଉ ସନ୍ଧ୍ୟା ହେଲେ ଘର ବାହାରେ ପାଦ ରଖନ୍ତି। ଏସବୁ ଭୟଙ୍କର ଘଟଣା ଦେଖି ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ବିଭିନ୍ନ ପ୍ରକାରର କଥା କୁହନ୍ତି। ଜାଟିଙ୍ଗା ଗ୍ରାମର ପାଖାପାଖି ଅଞ୍ଚଳରେ ଥିବା ଲୋକମାନେ ଜାଟିଙ୍ଗା ଗ୍ରାମକୁ ଆସିବାକୁ ମଧ୍ୟ ଡରନ୍ତି। ଗାଁର କିଛି ଲୋକ କୁହନ୍ତି ପାଖାପାଖି ଅଞ୍ଚଳରେ ଥିବା ଗ୍ରାମବାସୀ ଏହି ଗ୍ରାମକୁ କଳା ଯାଦୁ କରି କ୍ଷତି ପହଞ୍ଚାଇବା ପାଇଁ ଏସବୁ କରନ୍ତି। ଆଉ କିଛି ଲୋକ କୁହନ୍ତି ଗାଁରେ ମରୁଥିବା ଲୋକ ଆତ୍ମା ହେଇ ପକ୍ଷୀମାନଙ୍କୁ ମାରୁଛନ୍ତି। ଆଉ କିଛି ଲୋକ କୁହନ୍ତି ଏହା କିଛି ଶୈତାନ ବା ପିଶାଚର କାମ। କିନ୍ତୁ ଆଉ କିଛି ଲୋକ କୁହନ୍ତି ଏଠି ପକ୍ଷୀମାନେ ଆସି ସୁଇସାଇଡ୍ କରନ୍ତି ନିଜ ସ୍ୱଇଚ୍ଛାରେ, ଠିକ୍ ମଣିଷଙ୍କ ପରି। ହେଲେ ସାଇନ୍ସ ଏହାକୁ ମାନେ ନା। ଗାଁର ଲୋକମାନେ ଗୁଣିଆମାନଙ୍କୁ ଡକାଇ ଏ ବିଷୟରେ ପଚରା ଉଚରା କରିଛନ୍ତି। ହେଲେ ବିଭିନ୍ନ ଗୁଣିଆ ବିଭିନ୍ନ ମତ ଦେଇଛନ୍ତି। ସେ ଗାଁରେ ଏପରି ଭାବରେ ମଣିଷ କେବେ ହେଲେ ମରିନାହାନ୍ତି, ହେଲେ ପକ୍ଷୀମାନେ କାହିଁକି ମରୁଛନ୍ତି? କ'ଣ ପାଇଁ ଗୋଟିଏ ଜାଗାରେ ଅନେକ ପକ୍ଷୀ ଆସି ଏକତ୍ରିତ ହୋଇ କାହିଁକି ମରୁଛନ୍ତି? ଏହାର ରହସ୍ୟ କ'ଣ ଅଛି କେହି ଜାଣିପାରୁନଥାନ୍ତି। କିନ୍ତୁ ବି ଗାଁର ଲୋକମାନଙ୍କ ମଧ୍ୟରେ ଭୟ କମୁନଥାଏ। ଖାଲି ସେତିକି ନୁହଁ, ପାଖ ଆଖରେ ଥିବା ଅନେକ ଗାଁ ସେଠାକୁ ଆସିବାକୁ ମଧ୍ୟ ଡରନ୍ତି। କିଛି ଲୋକ ଆଜି ବି ଏହାକୁ ରହସ୍ୟ ବୋଲି ଭାବନ୍ତି। ଆଉ ସନ୍ଧ୍ୟା ହେଲେ ଆଜି ବି ପାଦ କାଢ଼ିବାକୁ ଡରନ୍ତି। କିନ୍ତୁ ସାଇନ୍ସ ମତରେ ଏହା ମଣିଷ ତିଆରି ପ୍ରୋବ୍ଲେମ୍, କାରଣ ସାଇନ୍ସ କହେ ଭୂତ ପ୍ରେତ କିଛି ନାହାନ୍ତି। ତୁମେ କ'ଣ ଭାବୁଛ? ଏହା ସତରେ ଆତ୍ମହତ୍ୟା ନା ଆକ୍ସିଡେଣ୍ଟ? କମେଣ୍ଟ କରନ୍ତୁ। କ'ଣ ସତରେ ମଣିଷମାନଙ୍କୁ କଷ୍ଟ ହେଲେ ଯେମିତି ମରିଯାଇଥାନ୍ତି, ସେମିତି ପକ୍ଷୀମାନଙ୍କୁ କଷ୍ଟ ହେଲେ ସେମାନେ ମଧ୍ୟ ଜାଣିଶୁଣି ମରିପାରନ୍ତି? ଯଦି ଆପଣମାନଙ୍କ ମଧ୍ୟରେ କିଛି ବି ପ୍ରଶ୍ନ ଉଙ୍କି ମାରୁଛି, ତେବେ ଆପଣ ଏଇ ଗାଁଟିର ନାଁ ୟୁଟ୍ୟୁବରେ ସର୍ଚ୍ଚ କରି କିମ୍ବା ଗୁଗଲରେ ସର୍ଚ୍ଚ କରି ଦେଖିନିଅନ୍ତୁ। ଏବେ ବି ଏ ଗାଁରେ ଏମିତି ଅଦ୍ଭୁତ ଘଟଣା କାହିଁକି ଘଟୁଛି ତାର କୌଣସି ସତ୍ୟାସତ୍ୟ ନାହିଁ। ନୂଆ ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ।